হাই ফ্ৰেণ্ডছ ৱেলকম টু আৱাৰ চেনেল এছ বি এম কোচিং চেণ্টৰ ফ্ৰেণ্ডছ আজিৰ ভিডিঅ'ৰে দেখিব আপোনাৰ আছিল যায় প্ৰাক্টিছ চেট মেট্ৰিক মন্ত্ৰ যা কি আপোনাৰ ডেলি নিউজ পেপৰ সমাজৰে আছিল আজিৰ বিষয় হ'ল মানে আপোনাৰ এফ এল অ' ফাৰ্ষ্ট লাং যো বা আপোনালোকৰ সাহিত্য এতিৰে আমি অবজেক্ট পচাশ মাৰ্ক আমি আলোচনা কৰিব এই পচাছ মাৰ্ক অবজেক্ট মধ্য আপোন মানে নিজ নিজ মাৰক চেক কৰি পাৰিব কেমি যেমি পূৰ্ব ক্লাছ আপোনাক কৈছিলি না নিজ নিজ যেতিবলে প্ৰশ্নক পঢ়িবি তাৰ অপশন গুড়ি পঢ়িবি তেতিবলে আপোনাৰ যোন প্ৰশ্নৰ সঠিক উত্তৰ সেই উত্তৰক নিজ নিজ খাত ৰখিব দেখিব আপোন মানৰ আমি যেতিয়া পচাশটা এমছক্যু আলোচনা কৰিবা এই পচাছা এমকুধ আপোন মানৰ কেতিয়া স্কুৱাৰ ৰ আপোনাৰ পাই স্কুৱাৰ এইগুড়িক যেতিয়া আপোনাৰ পৰীক্ষা দিয়ে সেই পৰীক্ষা ৰিলেটেড বিষয় তাৰমানে এই কোচ্চন গুড়িক আপোনাৰ বোৰ্ড এগজাম আচিব তথ্য এই প্ৰাক্ট গুড়ি বাৰম্বাৰ প্ৰা অভ্য প্ৰকৃচ কৰোঁ যা কি আপোনালোকৰ বোৰ্ড এৰি নিশ্চিত ৰূপে হেল্পফুল হৈ পাৰিব তোমাৰ ভিডিঅ'টি ষ্টাৰ্ট কৰিব পূৰ্বৰ আপোনাৰ কৈৰখুচি যদি আম চেনেল আপোনাৰ নোৱাৰ অঁ ত'লে আম চেলোক সবসক্ৰাইব কৰি বেলাইকন দবাই দিয়া যা ফলৰে কি মই এমি কা ভিডিঅ' যেতিবলে আনিবি সৰ্বপ্ৰথমে আপোনাৰ হি এ নোটিফিকেচন পাই পাৰিবি চলতু ডেৰী নকৰি ভিডিঅ'টি ষ্টাৰ্ট কৰিব

ତାଳ ତମାଳ ମୁଖ୍ୟ ଦ୍ୱାରା କଣ ହଉଛି ଉତ୍କଳ ମାଟିର ବା ଆମ ଉତ୍କଳ ମାତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି ତ ସେଥିପାଇଁ ଏଠି କଣ କହିଛି ଚିର ନମସ୍ୟା ବୋଲି କହିଛି ତ କୋଉଥିପାଇଁ ନା ଶରଣ ଯାତ୍ରୀ ପାଇଁ ଉତ୍କଳ ଜନନୀ ଚିର ନମସ୍ୟା ଦୁଇ ନମ୍ବର ଦେଖିବା ସମୁଦ୍ରର ଜଳ ଧାରାକୁ କବି କେଉଁ ପରି ବର୍ଣ୍ଣନା କରିଛନ୍ତି ସମୁଦ୍ରର ଜଳ ଧାରାକୁ କବି ପୁତ ବୋଲି କୁତ ଅର୍ଥ ପବିତ୍ର ତଟିନୀକୁ ଶୁଭ୍ର କୁହାଯିବାର କାରଣ କଣ ତଟିନୀକୁ ଶୁଭ୍ର କୁହାଯିବା କାରଣ ସ୍ଵଚ୍ଛ ତଟିନୀ ବା ନଦୀ ସ୍ଵ ଜଳ ଧାରଣ କରିଥିବାରୁ ତାହାକୁ ଶୁଭ୍ର କୁହାଯାଇଛି ଦୁର୍ଯ୍ୟୋଧନ ଉତ୍ତେଜିତ ହେବା ସମୟରେ କାହାକୁ ଦୁର୍ଯ୍ୟୋଧନ ଉତ୍ତେଜିତ ହେବା ସମୟରେ ତାକୁ କିଏ ଭିଡି ଧରିଥିଲେ ଦୁର୍ଯ୍ୟୋଧନ ଉତ୍ତେଜିତ ହେବା ସମୟରେ ମହାଲକ୍ଷ୍ମୀ ତାଙ୍କୁ ଭିଡ଼ି ଧରିଥିଲେ କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି ଭୀମକୁ କୁହାଯାଇଛି ପାଣ୍ଡବ ସୁନ୍ଦର ଏକ ଯୋଜନା କହିଲେ କେତେ ମାଇଲ କୁ ବୁଝାଏ ଏକ ଯୋଜନା କହିଲେ ଆଠ ମାଇଲ କୁ ବୁଝାଏ ରାଘବଙ୍କ ଲଙ୍କ୍ରାନୁକୂଳ କବିତାଟି ପୈଦେଶ ବିଳାସର କେତେ ତମ ଛାନ୍ଦରୁ ଆନିତ ରାଘବଙ୍କ ଲଙ୍କାନୁକୂଳର ଚାଳିଶ ତମ ଛନ୍ଦରୁ ଆନିତ କେଉଁଠି କବି ସମ୍ରାଟଙ୍କ ଗୀତାତ୍ମକ ଅଳଙ୍କାରିକ କୃତ୍ୟ ଅଟେ କୁଡା ହବ ପଞ୍ଚରସକ ହବ ଜଳାଧିପତି କିଏ ଜଳାଧିପତି ବା ଜଳର ଅଧିପତି ହଉଛନ୍ତି ବରୁଣ ମସାଲ ଦେଖି ମୀନମାନେ କଣ କରିବେ ମସାଲ ଦେଖି ମିନମାନେ ତରି ଗର୍ଭରେ ଡେଇଁ ପଡ଼ିବା ପଡ଼ି ପ୍ରାଣ ହରାଇବେ ବା ପ୍ରାଣ ଦେବେ ତାପରେ ଦେଖିବା ଏଗାର ନମ୍ବର ଏଗାର ନମ୍ବର କହିଛି ମିନଜୀବୀ ମାନଙ୍କ ନାମ ଗୁଡ଼ିକ କିପରି ଦେଖାଯାଉଛି ଛାୟା ଚିତ୍ର ପରି ଛାୟାକାର ପରି ଦେଖାଯାଉଛି ବାର ନମ୍ବର ଧନ୍ୟ ରଥେ ଏଠାରେ ରଥେ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏଇଠି କଣ କରାହେଇଛିଥ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଅପସନ ଡି ହବ ରାଇଟ ଆନ୍ସର ତାପରେ ଦେଖିବା ତେର ନମ୍ବର ଭାଷା କର ଭାଷା ଏଇଟା ଏଇଟା ଭାଷା ହବ ମାନେ ଉତ୍ସାହ ହବ ସାଙ୍ଗ ମାନେ ଉଷା କରପଲ୍ଲଭରେ ଉପହାର ଭାବେ କଣ ଆଣିଥିଲେ ଉଷା କର କରପଲ୍ଲରେ ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଥିଲେ ଅନୁକମ୍ପା କାହାକୁ ସୁକୁମାର ଦେହି ବୋଲି କହିଛନ୍ତି ଅନୁକମ୍ପା ଉଷାକୁ ସୁକୁମାର ଦେହି ବୋଲି କହିଛନ୍ତି ମଙ୍ଗଳେ ଅଇଲା ଉଷା ପଦ୍ୟଟି କବିଙ୍କର କେଉଁ କାବ୍ୟର ଅଂଶବିଶେଷ ତପସ୍ୱିନୀ କାବ୍ୟର ଅଂଶବିଶେଷ ତିମିର କାରା ଚୁରିଆ ପାଇଁ କାହାକୁ ଲଙ୍ଘିଯିବା ପାଇଁ କବି କହିଛନ୍ତି କାହାକୁ କାହାକୁ ଲଙ୍ଘିଯିବା ପାଇଁ କବି କହିଛନ୍ତି ନା ବନାନୀ ଶୈଳ ସାଗରକୁ ଲଙ୍ଘିଯିବା ପାଇଁ କବି କହିଛନ୍ତି ଅନ୍ତରରେ ସ୍ପନ୍ଦନ ବହି କଣ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି ପ୍ରଦୀପ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି ଜାଗବନ୍ଧନ ହରା ଏହି ଶୀର୍ଷକରୁ କେଉଁ ଭାବ ପ୍ରଭାବିତ ବା ପ୍ରତିଭାତ ହେଉଛି ଏହାକୁ ଉଦ୍ବୋଧନ ଭାବ ପ୍ରତିଭାତ ହେଉଛି ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି ସନ୍ତାନର ମୁକ୍ତି ଜନ୍ମଭୂମିର ମୁକ୍ତିରେ ନିହିତ ଅଛି ସରବ ସହଣୀ କହିଲେ କଣ ବୁଝ ସରବ ସହଣୀ କହିଲେ ସବୁ କିଛି ସହିବାରେ ଯେ ନିପୁଣ ତାକୁ ସରବସରଣୀ ବୋଲି କହିବା କବିକୁ କିଏ ଆରାମ ପ୍ରଦାନ କରିଛି ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ସତେ ତା ଅର୍ଥ ଅପସନ ଏ ହବ ସବୁଜ ଘାସର କଅଁଳ ବିଛଣା ଭଦ୍ରକରେ ବିଭିନ୍ନ ପିଲାଙ୍କ ସାଥିରେ କଣ କରିବାରେ କଣ କରିବାରେ ମାତି ବାରୁ ଲକ୍ଷ୍ମୀକାନ୍ତକୁ କଟକ ପଠାଗଲା କଣ କରିବାରେ ନା ଯେତେବେଳେ ନାଟକରେ ଅଭିନୟ କଲେ ତାଙ୍କ ପିତା କଣ କଲେ କଟକକୁ ପଠାଇଦେଲେ ଲକ୍ଷ୍ମୀକାନ୍ତ ବା କାନ୍ତକବି ଲକ୍ଷ୍ମୀକାନ୍ତ କବିତା ମାନେ ଲେଖି ରେଭେସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ ତାପରେ ଦେଖିବା ଚବିଶ ନମ୍ବର କାନ୍ତକବିଙ୍କ ପୌରାଣିକ କାହାଣୀ କାହାଣୀ ସଂକଳନ ନାମ କଣ ଥିଲା ଅପସନ୍ ଡି କଣ ପିଲାଙ୍କ କଥା କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣ ହୋଇଗଲେ ପ୍ରେମମୟୀ ରାଧା ଶଶିକଳାଙ୍କ ପରି ଦୀନା ଏବଂ କଣ କହିଲେ କ୍ଷୀଣ ହୋଇଗଲେ ଭାରତୀୟ ଅର୍ଥନୀତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି କାହାକୁ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି ବୟସର ବୁଦ୍ଧି ସହ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କର ସମ୍ପର୍କ ଘନିଷ୍ଠ ନ ହୋଇ କଣ ହେବାକୁ ବସିଛି କ୍ଷୀର ହୋଇ ଲୀନ ହେଇଯିବାକୁ ବସିଛି ଉତ୍ତାପ ଯେଉଁ ଶକ୍ତି କେଉଁ ଶକ୍ତିର ଏକ ଅବସ୍ଥା ଉତ୍ତାପ ହଉଛି ପ୍ରବହ ମାନର ଶକ୍ତିର ଏକ ଅବସ୍ଥା ଈଶ୍ୱର ସର୍ବବିଦ୍ୟମାନ ଓ ତାଙ୍କ ଠାରେ ବିଶ୍ବାସ ସ୍ଥାପନ ବିଶ୍ବାସ ସ୍ଥାପନ କର୍ତ୍ତବ୍ୟ କେଉଁମାନେ କହନ୍ତି ଏହା କହିଛନ୍ତି ବିପକ୍ଷବାଦୀ ମାନେ କହିଛନ୍ତି କେଉଁମାନଙ୍କୁ ପଞ୍ଚଭୂତ କୁହାଯାଏ କେଉଁ ମାନଙ୍କୁ ପଞ୍ଚଭୂତ ବୋଲି କୁହାଯାଏ ବର୍ତ୍ତମାନର ସଭ୍ୟତା କେଉଁ ପଥରେ ଅବସ୍ଥିତ ବର୍ତ୍ତମାନର ସଭ୍ୟତା ଗତି ପଥରେ ଅବସ୍ଥିତ ହିବ୍ରୁ ଭାଷା ଏବେ କେଉଁ ଦେଶର ରାଜ୍ୟ ଭାଷା ହୋଇଛି ହିବ୍ରୁ ଭାଷା ଏବେ ଇଜ୍ରାଏଲ ଅର ଦେଶର ରାଜ୍ୟ ଭାଷା ହୋଇଛି ଗୋଲୋକ ବିହାରୀ ଦଳ କେଉଁ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ ଗୋଲୋକ ବିହାରୀ ଦଳ ଗଞ୍ଜେଇ ଡିହ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ ଗଣତନ୍ତ୍ରର ମୂଳ ମନ୍ତ୍ର କଣ ଗଣତନ୍ତ୍ରର ମୂଳ ମନ୍ତ୍ର ହଉଛି ଶିକ୍ଷା କଣ ଶିକ୍ଷା କେଉଁ ସନ୍ନ୍ୟାସୀ ମଠ ଏକୁଟିଆ ମଠକୁ ଜଗି ରହିଥିଲେ କେଉଁ ସନ୍ନ୍ୟାସୀ স্বামী রামকৃষ্ণানন্দ এগটিয়া মঠ কু জগি রইলে কেউ পক্ষী কতবে বসা কু ফের সেই একুটিয়া বস জগি রইলে পাওহারি বাবা কেউ গুণের বিবেকানন্দ আকৃষ্ট হয়ে গুণ সিদ্ধি ও ব্যক্তিত্ব গুণের বিবেকানন্দ কখন আকৃষ্ট কিছু বাট নপাইবার କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ତୃତୀୟ ଥର ପାଇଁ କଣ କଲେ ବିବେକାନନ୍ଦ ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ ବାଠ ପରିତ୍ୟାଗ କରିଥିଲେ ବ୍ୟାସକବି ଫକୀର ମୋହନ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ ବ୍ୟାସକବି ଫକୀର ମୋହନ ସେନାପତି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ ଫକୀରମୋହନ କେଉଁ ଭଳି ରକ୍ଷା ପାଇଥିଲେ ଫକୀର ମୋହନ କେଉଁ ମେଳିରୁ କେଉଁଝରର ଭୂୟାଁ ମେଳିରୁ ରକ୍ଷା ପାଇଥିଲେ ଖବରକାଗଜରୁ ଗାଳ୍ପିକ କେଉଁ ମାନଙ୍କ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ ଆଦିବାସୀ ମାନଙ୍କ ବିଷୟରେ ସମ୍ବନ୍ଧରେ ପଢ଼ି ସମୀକ୍ଷା କରୁଥିଲେ କେଉଁ ପ୍ରକାର ଗଳ୍ପ ସଂକଳନ ପାଇଁ ଲେଖକ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅପସନ୍ ସି ଆଣ୍ଟିରୋମାଣ୍ଟିକ ତତେ ପଇସା ଶସ୍ତା ହେଇଛି ଏ କଥା କିଏ କହିଛନ୍ତି ଏ କଥା ଲେଖକ କହିଛନ୍ତି ଅଙ୍ଗଦ ଚୌଧୁରୀଙ୍କ ଚକ୍ଷୁ ସାମ୍ନାରେ ଦୟାନଦୀର ପାଣି ରଙ୍ଗ ରଙ୍ଗ ବଦଳି ଯାଇଥିଲା ରଙ୍ଗର ବଦଳ ସରି ଅଙ୍ଗଦ ଚୌଧୁରୀଙ୍କ ଚକ୍ଷୁ ସାମ୍ନାରେ ଦୟାନଦୀ ପାଣିର ରଙ୍ଗ ବଦଳି ଯାଇ କଣ ହେଲା ଦୟାନଦୀର ପାଣି ରଙ୍ଗ ବଦଳି ଯାଇ ଲାଲ ହୋଇଯାଇଥିଲା ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ସମୟର ଖରା କାହାକୁ ଶୋଷିପାରେ ନାହିଁ ସମୟର ଖରା ରସର ସମୁଦ୍ରକୁ ଶୋଷିପାରେ ନାହିଁ ଛି ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ ଏ କଥା କିଏ କହିଥିଲେ ଏ କଥା କହିଥିଲେ ହରିଗୁଡ଼ିଆ ପ୍ରୀତିଙ୍କର ବୟସ ଆନୁମାନିକ କେତେ ଥିଲା ପ୍ରୀତିଙ୍କ ବୟସ ଆନୁମାନିକ ଥିଲା ତିରିଶ ନରସିଂହ ଦେବ କେଉଁ ସ୍ଥାନରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ ବିଜୟ କଲିକତା ଯିବ ବାଚ୍ୟ ପରିବର୍ତ୍ତନ କର ବାଚ୍ୟ ପରିବର୍ତ୍ତନ କଲେ କଣ ହବ ବିଜୟର କଲିକତା ଯିବା ହେବ ଅଦା ବେପାରର ଜାହାଜ ମୂଲ୍ୟ ଏହି ଲୋକବାଣଟିର ଅର୍ଥ କଣ

তেতিয়াহে পৰ্যন্ত দুবিধা দিয়ন্তু বন্ধ উৎক ধৰণে